कृष्ण चंद्र। महाभारत युद्धभूमि रे अर्जुन को अत्यंत महत्वपूर्ण उपदेशावली प्रदान करुछन्ते श्रीमद् भगवत गीता नाम रे जहां कथित भगवत गीता भगवान को मुखरु साक्षात प्रकाश पाई गान वक्तव्य कथा समूह ताहंक द्वारा गीत गीत शब्द रे आमे प्रायशः पद्य कविता इत्यादि के बुझु एहा मध्य गद्य नुहे पद्याकार रे व्यावृत वेद गद्यमय कौनसी स्थान पद्यमय कौनसी स्थान छंदमय छंदमय कहे मंत्र गद्यमय जानचे आम गद्य कथा आकार प्रोज पद्यमय पोएट्री गीता आकार श्रीमद भागवत मध्य तद्रूप अधिकांश शास्त्र किछ अंश गद्य थिबो किछ अंश पद्य थिबो किछ अंश मंत्र थिबो वेदर स्वरूप लक्षण आमर श्रीमद भागवत मध्य ताहा अछन्ति किछ अंश गद्यमय अछन्ति किछ अंश पद्यमय अछन्ति केतोटी मंत्र मध्य देखिबाकु मिले जेतेबेले ध्रुव अरण्यरे तपस्या करुथिले भगवान नारद श्रीपाद नारद मुनि भगवानको द्वारा प्रेरित है ध्रुवंक पाखरे जाइ पहुंचले भगवान नारदंक पठेइले शुण जने साधु कृपा नहला पर्यंत मो कृपा सहजरे होय ना प्रकारान्तरे कथाटिके केहि केहि महात्मा महापुरुष करन्ति गुरु कृपा नहला पर्यंत मत कृपा संभव हुए ना ए पर्यंत ध्रुव कौन से साधु कृपा पाइने गुरुपाद आश्रय करेनि तुम टिके जाओ मुझे कृपा करने को चाहूंगी जे नारद तुम्हें तो जानो ये समस्त रहस्य ए समस्त सिद्धांत मु जाई परुनी ध्रुव को करुणा करि परुनी तुम्हें जाओ नारद बोले बहुत सठी शिक्षा दे नारद ध्रुव को साधन पथर भगवत कृपामय पथर फेर आने संसार स्रोत को बहुत शिक्षा देखा परीक्षा ये योग्य कि नहीं जेतेबेले नचिकेता पिता सामान्य वाक्य अनुसार पिता आदेश दे नहंदे नचिकेता को विरक्त ही कहीदे सर्वस्व दान करुथले तो ऋषि नचिकेता देखुछन्ति कहा को कि संपद निजर संचित संपद सब दान कर दौंट जाए पचारे बारंबार पिता को पिता मत क्या दे मत क्या अर्पण कले मु तो आपण गोटे संपत्ति शिशु तो सीता बुझी पार ना मोर बोली जहाँ से सब सागर संपत्ति मु तो आपण गोटे संपत्ति मत क्या दान कले व्यस्त अच्छा ऋषि ये बारंबार पचारे अबुध शिशु बुद्धि विरक्त ही कर चलने से मुझे कुछ मत तो पिता जमक अर्पण करदे ये मुनि बाड़क गुड़ाक भगवत निष्ठा भगवत विश्वास सात्विक बुद्धि कि तेज था कि शक्ति थी कि जानी अ शिशुटे जा जमन द्वार पहुंचले जमन द्वार पहुंचले जम से अनुपस्थित नहांती तीन दिन बस रेमती बस रे
ଯମଙ୍କ ପରିକର ଗଣ ଯେତେ ଅନୁରୋଧ କଲେ ଯେ ଆପଣ ଅତିଥି କିଛି ଭୋଜନ କରନ୍ତୁ, ଯମରାଜ ଆସିଲେ ଆମ ପ୍ରତି କ୍ରୁଦ୍ଧ ହେବେ, କ୍ଷୁବ୍ଧ ହେବେ, ଅତିଥିଟାକୁ ଗୋଟେ ଖାଇବାକୁ ନ ଦେଇକି ତୁମେ ବସେଇ ଯୋଗ କରେ ମୋ ଦ୍ୱାରେ। ଅତ୍ୟନ୍ତ ଅତିଥି ପରାୟଣ ଯମରାଜ ଛୁଇଁଲେନି, ଯାହା ଜମ ଆସିଲେ ପରିକର ମାନେ ଆଗତରା କହିଲେ ଆଜ୍ଞା ଏମିତି ଏମିତି ଘଟଣା, ବ୍ରାହ୍ମଣ ବାଳକଟେ ଅତିଥି ରୂପେ ଆସିଛି, ଆମେ ଦ୍ୱାରରେ ବସିଛି, ଯାହା କହିଲେ ଭୋଜନ କରୁଛି, ଯମରାଜଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ କିଛି ଶୁଣିବିନି। ଜମା ଆଉ ଘରକୁ ପଶିବେ କଣ, ଦଉଥିଲେ ସେ ବାଳକ ପାଖକୁ, କହିଲେ ଅତିଥି ବ୍ରାହ୍ମଣ ସେ ମୋ ଦ୍ୱାରରେ ବସିଛି ତିନି ଦିନ ହେଲା ବିନା ଭୋଜନରେ, ତାଙ୍କୁ ଯାଇ ପ୍ରଥମେ କଣ ତିନିଟା ବର ଦେଲେ ସେଇଥିପାଇଁ ସନ୍ତୁଷ୍ଟ କରିବା ପାଇଁ। ତାପରେ କହିଲେ ଆପଣଙ୍କର କଣ ଆବଶ୍ୟକ ନା, ମତେ ବ୍ରହ୍ମଜ୍ଞାନ ଉପଦେଶ ଦିଅନ୍ତୁ। ସହଜେ କି ଯମରାଜ ଦେବେ, ସେ ବ୍ରହ୍ମ ଜ୍ଞାନର ପ୍ରକୃଷ୍ଟ ସୁଦକ୍ଷ ଉପଦେଷ୍ଟା ଯମରାଜ, କିନ୍ତୁ ଦଉନାହାନ୍ତି ବହୁତ ଏଣୁ ତେଣୁ ବୁଝେଲେ ଶ୍ରୀଶ୍ୱର ଉପନିଷଦରେ ଗୁଡିକ ଯୋଉ ଏଇଟା କଠ ଉପନିଷଦର କଥା, ଯାହାର ସୁନ୍ଦର ସୁନ୍ଦର କଥା ସେଠି ରହିଛି, ବହୁ ପ୍ରଲୋଭନ ଦେଖେଇଛନ୍ତି, କୌଣସି ପ୍ରଲୋଭନ ସେ ଶିଶୁଟାକୁ ଛୁଇଁଲା ନାହିଁ ହଉ, ଏଇଟା ସାତ୍ତ୍ୱିକ ବୁଦ୍ଧିରେ ସେ ସ୍ପଷ୍ଟ ଅନୁଭବ କରୁଛି, ଭଗବତ ଅନୁଭବ ବିନା ଭଗବାନଙ୍କର ନିତ୍ୟ ସ୍ୱରୂପ ସତ୍ୟ ସ୍ୱରୂପ ଭଗବତ ସ୍ୱରୂପ ଈଶ୍ୱର ସ୍ୱରୂପ ଅନୁଭୂତି ବିନା ସୁଖ ଜୀବକୁ କେତେବେଳେ ମିଳିବ ନାହିଁ। ଏବଂ ମନୁଷ୍ୟର ଗୋଟିଏ ମାତ୍ର କର୍ତ୍ତବ୍ୟ ଅନାରାଧିତ ଗୋବିନ୍ଦ ଚରଣସ୍ୟ କଥମ ଭବିତ, ସୁଖ ଆନନ୍ଦ ଶାନ୍ତି ମିଳିବ କୋଉଠୁ, ମନଟା ଯଦି ଭଗବାନଙ୍କ ଚରଣରେ ଅର୍ପିତ ନ ହେଲା, କେବଳ ବିଷୟ ବାସନାରେ ଘାଣ୍ଟି ହେଲା, ମିଳିବ କୋଉଠୁ, କୌଣସି ବସ୍ତୁକୁ ଛୁଇଁ ନାହାନ୍ତି, ଚାହିଁ ଦେଇନାହାନ୍ତି। ଉପନିଷଦର କଥା ଦୁର୍ଲଭ ଉପଦେଶ, ଆଉ କୌଣସି ବସ୍ତୁକୁ ଛୁଇଁ ଦେଇନାହାନ୍ତି। ଏକ ମନ ଏକ ପ୍ରାଣରେ ନିଷ୍ଠା ପ୍ରଭାବରେ ବସି ରହିଲେ ମୋତେ ବ୍ରହ୍ମଜ୍ଞାନ ଉପଦେଶ ଦିଅନ୍ତୁ। ଜମ ଜାଣିଗଲେ ଯେ ଏଟା ଠିକ ବାଳକ, ଇଏ ହିଁ ବ୍ରହ୍ମଜ୍ଞାନର ଅଧିକାରୀ, ୟାକୁ ଦିଆଗଲେ ସାର୍ଥକ ହବ ଜ୍ଞାନ ଉପଦେଶ, ବ୍ୟର୍ଥ ହେଇଯିବନି। କଠୋର ପରୀକ୍ଷା କଲେ ସେ ଅଡି ବସିଲେ ମୁଁ କେବଳ ଭଗବାନଙ୍କୁ ଜାଣିବି, ମୋର ଆଉ କିଛି ଦରକାର ନାହିଁ। ବିପୁଳ ବୈଭବ ଯମରାଜ ଅର୍ପଣ କରିଛନ୍ତି, କିଛି ଛୁଇଁ ନାହାନ୍ତି। ତଦ୍ରୁପ ନାରଦ ଧ୍ରୁବଙ୍କୁ ନାନା କଥା ବତେଇଛନ୍ତି, ଧ୍ରୁବ ଛୁଇଁ ନାହାନ୍ତି, କିଛି ଗ୍ରହଣ କରିନାହାନ୍ତି। ମୋତେ ଭଗବାନଙ୍କ ଜ୍ଞାନ ଦିଅନ୍ତୁ, ଐଶ୍ୱରୀୟ ଜ୍ଞାନ ପ୍ରଦାନ କରନ୍ତୁ, ମୋର ସେଇ ଗୋଟିକ ହିଁ ଦରକାର। ଜିଦ୍ ଧରିଲା ଭଳିଆ ବସିଲେ କେତେ କେତେ କଥା ମଧ୍ୟ ସେଠି କୁହାହେଇଛି ଭାଗବତ ମହାପୁରାଣ। ତ ଏମାନେ ଭାଗବତ ସ୍ୱରୂପ ଛଡା ଆଉ କିଛି ଛୁଇଁବାକୁ ରାଜି ନୁହନ୍ତି। ଏଭଳିଆଙ୍କର ବୁଦ୍ଧି, ଏଭଳିଆ ଏମାନଙ୍କର ନିଷ୍ଠା, ଏମାନେ ଆଦର୍ଶ ପୁରୁଷ ମାନବ ସମାଜର, କଣ ଆବଶ୍ୟକ ମନୁଷ୍ୟର ଦେଖେଇ ଦେଇ ଯାଇଛନ୍ତି, ଦେଖେଇ ଦେଇ ଯାଇଛନ୍ତି। ପରିଶେଷରେ ମନ୍ତ୍ରୀଟିଏ ଦେଲେ, ସେ ମନ୍ତ୍ରୀଟି ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର, ସ୍ପଷ୍ଟ ଉଲ୍ଲେଖ ଅଛି ଗୋଟିଏ ଲାଇନରେ, ଶ୍ଳୋକାକାରରେ ନାହିଁ, ଗୋଟିଏ ମନ୍ତ୍ର ଆମେ ପାଇବା। ଆଉ ଗୋଟିଏ ମହାମନ୍ତ୍ର, ଗୋଟେ ଟାଣୁଆ ମନ୍ତ୍ର ପାଇବା, ଇନ୍ଦ୍ରଙ୍କୁ ବିଶ୍ୱରୂପ ପ୍ରଦାନ କରିଛନ୍ତି, ନାରାୟଣ କବଚ, ନାରାୟଣ ବର୍ମ, ତା ନାଁ ହଉଛନ୍ତି ବର୍ମ, ବର୍ମ କହିଲେ କବଚ, ସେଉଠିକି ସେ ମନ୍ତ୍ରାକାର ମନ୍ତ୍ରମୟ ମନ୍ତ୍ର ନିର୍ମିତ ସାଞ୍ଜୁଟି ପିନ୍ଧି ପକେଇଲେ କୌଣସି ଶକ୍ତି ତାକୁ ଭେଦ କରି ଭିତରକୁ ପଶିପାରିବନି। ଅସ୍ତ୍ର ଶସ୍ତ୍ର ରୋଗ ବ୍ୟାଧି ବିଘ୍ନ ଉପଦ୍ରବ ପ୍ରାକୃତିକ ନୈସର୍ଗିକ କୌଣସିଟା ବସିବନି। ପାପ ତାପ ଦୁଃଖ ଇଏ ତ ଦୂରର କଥା, ଛୋଟିଆ ଜିନିଷ କେହି ଭେଦ କରିପାରିବେନି। ସେ ଗୋଟିଏ ପ୍ରଚୁର ମନ୍ତ୍ର ସେଠି ଅଛି। ପୁନର୍ବାର କାଲି ପରଦିନ ଆମେ ଆଲୋଚନା କରୁଥିଲେ 4 ଦିନ ତଳେ,
ବ୍ରଜାଙ୍ଗନା ମାନଙ୍କୁ ଦୁର୍ବାସା ମୁନି କାତ୍ୟାୟନୀ ମନ୍ତ୍ର ପ୍ରଦାନ କରିଥିଲେ। ଏମିତିକି ସେଗୁଡ଼ିକ ସବୁ ଅଲଗା ଅଲଗା ମନ୍ତ୍ର ଗୁଡ଼ିକ, ଆହୁରି କେତେକ ମନ୍ତ୍ର ମଧ୍ୟ ପାଇବା। ତ ବେଦ ଗଦ୍ୟମୟ, ପଦ୍ୟମୟ ଏବଂ ମନ୍ତ୍ରମୟ, ଭାଗବତ ମଧ୍ୟ ସେଇ ହିସାବରେ ରଚିତ। କେତେ ଗୁଡ଼େ ଜିନିଷ ଅଛି ଗଦ୍ୟ, ବହୁତ ଗୁଡ଼େ ଜିନିଷ, ଯେମିତି ପଞ୍ଚମ ସ୍କନ୍ଧ, ତୃତୀୟ ସ୍କନ୍ଧ, ଚତୁର୍ଥ ସ୍କନ୍ଧ, ପଞ୍ଚମ ସ୍କନ୍ଧରେ ଆପଣ ବହୁତ ଗଦ୍ୟ ପାଇବେ, ଗଦ୍ୟାକାରରେ ଅଛି। ପଦ୍ୟ ତ ଶ୍ଳୋକ ଅଛି ନାନା ପ୍ରକାର, ମନ୍ତ୍ର ମଧ୍ୟ ରହିଛି। ଆମର ଋଗ୍ବେଦଟି ସମ୍ପୂର୍ଣ୍ଣ ଗଦ୍ୟମୟ, ସାମବେଦଟି ପ୍ରାୟ ସମ୍ପୂର୍ଣ୍ଣ ପଦ୍ୟମୟ, ଏବଂ ଯଜୁର୍ବେଦଟି ଗଦ୍ୟ ପଦ୍ୟମୟ। ମନ୍ତ୍ର ସବୁଠି ଅଛି, ମନ୍ତ୍ର ସବୁଥିରେ ଅଛି। ବେଶୀ ଗଦ୍ୟମୟ ଋଗ୍ବେଦ, ବେଶୀ ପଦ୍ୟମୟ ସାମବେଦ। ସାମ ଗାନ କରିଦେଲେ, ସାମ ଗାନ କରିଦେଲେ ଶୁଖିଲା କାଠ ଗଣ୍ଡିରେ ପୁରା କଅଁଳି ଉଠିବ, ଏଇଭଳିଆ ଠିକ ଗାଇଦେଲେ ଏଇଭଳିଆ ଧ୍ୱନିଗତ ପ୍ରଭାବ ରହିଛି। ବିଶ୍ୱକୁ ରସମୟ, ଜୀବନ୍ତମୟ, ଖାଲି ଜୀବନ୍ତ ନାହିଁ, ବିଶ୍ୱମୟ କରି ତୋଳିବ, ରସମୟ କରି ତୋଳିବ, ଆନନ୍ଦମୟ କରି ତୋଳିବ ବେଦ ଧ୍ୱନି। ବିଶେଷ କରି ସାମର ଗାନ ଗୁଡିକ, ସାମର ସଙ୍ଗୀତାତ୍ମକ ଗାନ ଗୁଡିକ ଏଭଳିଆ ଧ୍ୱନ୍ୟାତ୍ମକ ଶକ୍ତି ବିଶିଷ୍ଟ ଯେ ବିଶ୍ୱକୁ ହୃଦୟ ପରିବର୍ତ୍ତନ କଣ, ଶୁଷ୍କ କାଠ ସେପରେ ତାର ପରୀକ୍ଷା, ଶୁଖିଲା କାଠ ଗଣ୍ଡିଟେ ଫୁଟି ଉଠିବ। ଯେଉଁ ଶକ୍ତିଟା ଭଗବାନଙ୍କର ବଂଶୀରେ ଥାଏ, କୃଷ୍ଣଙ୍କର ବଂଶୀରେ, ତା ଧ୍ୱନିଟା ସେଇଭଳିଆ, ଏହାର ଧ୍ୱନିଟା ଠିକ ଏଇଭଳିଆ ବଂଶୀର। ତ ରନ୍ଧନ ସମୟେ ମା କରୁ ମାଧବ ମୁରଲୀ ନାଦ ମଧୁରମ, ଗୋଟିଏ ଅଛି କବିତାଟିଏ, ସଂସ୍କୃତ କବିତାଟିଏ, ତାର ପ୍ରଥମ ପଦ୍ୟଟି ଏହା ଗୋପାଙ୍ଗନାଟିଏ କହୁଛି, ଅନ୍ତତଃ ତୁମେ ତ ରୋଷେଇ ସମୟରେ ବଂଶୀ ବଜାଅ ନା କୃଷ୍ଣ, ଆମେ ବଡ଼ ହଇରାଣ ହଉଛୁ, କଣ ହଉଥିଲ ତମର, ଭାତ ହାଣ୍ଡି ଭାଙ୍ଗି ଯାଉଛି, ମୁଁ ବଂଶୀ ବଜାଇ ଦେଲେ ତମର। ସେ ଧ୍ୱନି ବାଜିଗଲା କ୍ଷଣି ଚୁଲିରେ ପଡିଥିବା ପ୍ରଜ୍ୱଳିତ କାଷ୍ଠ ଗୁଡିକ ୟାରୁ ପତ୍ର ଫୁଟି ଯାଉଛି, କଞ୍ଚା ହେଇଯାଉଛି, ଫୁଲ ଫୁଟି ଯାଉଛି, ଆଚ୍ଛା ଜଳିବ କଣ, ବଂଶୀ ନାଦର ଏଭଳିଆ ପ୍ରଭାବ ବୋଲି ଆମର ଶାସ୍ତ୍ରଗଣ ମନ୍ଦିରଷିଗଣ କହୁଛନ୍ତି। ଏଟା ସବୁ ସଙ୍ଗୀତାତ୍ମକ ପ୍ରଭାବ, ଧ୍ୱନିଗତ ପ୍ରଭାବ, ଧ୍ୱନିଗତ ପ୍ରଭାବ। ଏ ଗୀତାର ମଧ୍ୟ ତଦ୍ରୁପ ଏକ ଧ୍ୱନିଗତ ପ୍ରଭାବ ଅଛି, ଯୋଉଟା ଆମେ ଜାଣିପାରୁନାହିଁ। ଆମେ ଧ୍ୱନିଗତ ରସାଳ ପ୍ରଭାବଟାକୁ ଭଲରେ ଅନୁଭବ କରିବା ଆମର ଏଇ ଜଗତରେ ଗୀତ ଗୋବିନ୍ଦରୁ। ଆହୁରି କେତେକ କଥା ଅଛି, ଆହୁରି କେତେକ ରଚନା ଅଛି, ଛୋଟକାଟିଆ ରଚନା, ଆଉ ଯୋଉଠି ସଙ୍ଗୀତର ପ୍ରଭାବ କିନ୍ତୁ ସ୍ପଷ୍ଟ ଅନୁଭବ ହବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜୟଦେବଙ୍କର, ଜୟଦେବଙ୍କର ଗୀତ ଗୋବିନ୍ଦରେ। ଆମର ରାମାନନ୍ଦଙ୍କର ମଧ୍ୟ ତ ଗୀତ ଗୋବିନ୍ଦ ଛାୟାରେ ଠିକ ତଦ୍ରୁପ ରଚିତ ଜଗନ୍ନାଥ ବଲ୍ଲଭ ନାଟକ, ଗୋଟେ ନାଟକ ସେ ରଚନା କରିଛନ୍ତି, ତା ଦେହରେ ମଧ୍ୟ ସେଭଳିଆ ଅନେକ ବାକ୍ୟ ଆମେ ପାଇବା। କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନ ସିଜ ବାଧା। ଏ ଧ୍ୱନିର କିଛିଟା ପ୍ରଭାବ ଉପେନ୍ଦ୍ର ଭଞ୍ଜଙ୍କର ଶାସ୍ତ୍ରରେ ମଧ୍ୟ କବିତା କାବ୍ୟ ଗୁଡିକ, କିନ୍ତୁ ସେଗୁଡ଼ିକ କାବ୍ୟ, ତା ଭିତରେ ଦେଖିବାକୁ ମିଳେ। କାଳିଦାସ ପ୍ରଭୃତିଙ୍କର ରଚନାରେ ବୈଚିତ୍ରପୂର୍ଣ୍ଣ ଶବ୍ଦାଡମ୍ବର କେବଳ ନୁହେଁ, ତ ଧ୍ୱନିର ବିପୁଳ ବୈଭବ ଆଉ ଶକ୍ତିର ସ୍ଫୁରଣ ରହିଛି, ବହୁତ ଶ୍ଳୋକ ରହିଛି।
ଯୋଉଟା ଦେଖିଲେ ଆମକୁ ଶୁଣିବାକୁ, ଆମେ କିଛି ନ ବୁଝିଲେ ମଧ୍ୟ ଶୁଣିବାକୁ ବଡ଼ ସୁଖ ଲାଗିବ, ଶ୍ରୁତି ସୁଖକର। ତଦ୍ରୂପ ଏ ଗୀତା ମଧ୍ୟ ସେଭଳିଆ କିଛିଟା ୟା ଭିତରେ ରହିଛି। ଏଗୁଡ଼ିକ ସବୁ ମନ୍ତ୍ର, ସବୁଗୁଡ଼ିକ ଗୋଟିଏ ଗୋଟିଏ ମନ୍ତ୍ର। ଏଇ ଜିନିଷଟାକୁ ଆମେ ଯଦି କେବଳ ଶୁଣିବା କିଛି ବୁଝିବାନି, ଗୀତା କିଏ ବୁଝିବୁ କି? ସାଧାରଣ ମନୁଷ୍ୟ ସମାଜରେ ଗୀତା କିଏ ବୁଝିବ? କେତେ ଖୋଳିବ ତା ଭିତରୁ, ତା ଭିତରୁ କେତେ ଖୋଳିବ? ସମୁଦ୍ରଟାକୁ କେତେ ଶୁଖେଇବ କେମିତି, ସମୁଦ୍ରଟାକୁ କେତେ କଣ ଶୁଖେଇବ? ସେମିତିକା ତ ମନ୍ତ୍ରର ଶକ୍ତି, ତାର ବିଶ୍ଳେଷଣ, ତାର ବ୍ୟାଖ୍ୟା, ତାର ତାତ୍ପର୍ଯ୍ୟ, ତାର ଅର୍ଥବୋଧ, ଆମେ କଣ କହିବା, ଏଟା ତ ଅନନ୍ତ, ଭଗବାନଙ୍କ ଭଳିଆ ଅନନ୍ତ, କାହିଁକି ଏମିତି ହେଇଯାଇଛି? ସାକ୍ଷାତ ଅଦ୍ୱନାଭସ୍ୟ ମୁଖ ପଦ୍ୱାନ୍ତ ବିନିଶ୍ରୁତମ, ଭଗବାନଙ୍କ ମୁହଁରୁ ବାହାରୁଛି, ଅମୃତଙ୍କ ଭିତରୁ ବାହାରୁଛି, ଅମୃତ ହିଁ ବାହାରୁଛି। ଏଗୁଡ଼ାକ ବହୁତ କ୍ରିୟା ଭିତରେ କରୁଛି, ବହୁତ କ୍ରିୟା ଭିତରେ କରୁଛି, ବାହାରକୁ ଆମକୁ ଜଣାପଡ଼ିବନି ସହଜରେ, ଆମ ବୁଦ୍ଧି ତାକୁ ଅନୁଭବ କରିବା ଅବସ୍ଥାକୁ ଆସିନି ସିନା, ଯେଉଁଟା ମଧ୍ୟ ଅବ୍ୟର୍ଥ। ଯାହା ହଉ, ଭଗବାନ ଗୋଟିଏ କଥା କହୁଛନ୍ତି ଗୀତାରେ, ଗୋଟିଏ ମନ୍ତ୍ରରେ, ଦ୍ୱାଦଶ ମନ୍ତ୍ର ବୋଧେ ହେଉଛି ନବମ ଅଧ୍ୟାୟର ଏକାଦଶ ମନ୍ତ୍ର। ଅବଜାନନ୍ତେ ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତମ୍ ପରମ ଭାବମ୍ ଅଜାନନ୍ତୁ ମମ ଭୂତ ମହେଶ୍ୱରମ୍। ଅର୍ଜୁନ, ଭିନ୍ନ ଭିନ୍ନ ଅବତାର ନେଇ ମୋ ମର୍ତ୍ତ୍ୟକୁ ଯେ ବାରମ୍ବାର ଆସେ, ସେଥିରୁ କେତୋଟି ଅବତାର ମୋର ମାନବୀୟ ମୂର୍ତ୍ତିରେ ଆସେ, ମନୁଷ୍ୟାକାର, ମନୁଷ୍ୟାକାର। ଚୈତନ୍ୟ ଚରିତାମୃତ କହୁଛନ୍ତି, ଭଗବାନ ଯେତେବେଳେ ମନୁଷ୍ୟାକାର ହେଇକିରି ଆସୁଛନ୍ତି, ସେତେବେଳେ ତାଙ୍କ ଲୀଳା ଗୁଡାକ ଗଭୀରାତି ଗଭୀରତମ, ବଡ ଏଫେକ୍ଟିଭ। ଶ୍ରୀକୃଷ୍ଣ ରଜତ ଲୀଳା ତାତେ ନର ଲୀଳା, ଶ୍ରୀକୃଷ୍ଣର ଯତ ଲୀଳା, ଶ୍ରୀକୃଷ୍ଣର ଯତ ଖେଳା ତାତେ ମାନେ ଅତ୍ୟଧିକ ଉପାଦେୟ, କଣ ନା ନର ଲୀଳା, ଶ୍ରୀକୃଷ୍ଣର ଯତ ଖେଳା ସର୍ବୋତ୍ତମ ନର ଲୀଳା। ମନୁଷ୍ୟ ଆକାରରେ ଯେତେବେଳେ ଭଗବାନ ଆସନ୍ତି, ସେତେବେଳେ ସେ ଯୋଉ ଲୀଳା କରିଦେଇ ଯାଆନ୍ତି, ଏପରି ମଧୁମୟ ଲୀଳା, ଏଭଳି ପ୍ରଭାବଶାଳୀ ଲୀଳା। ଅନ୍ୟାନ୍ୟ ମୂର୍ତ୍ତିରେ ତ ଭଗବାନ ଅବତୀର୍ଣ୍ଣ ହୁଅନ୍ତି ଆମେ ଜାଣିଛେ, ବରାହ ମୂର୍ତ୍ତିରେ ଭଗବାନ ଅବତୀର୍ଣ୍ଣ ହୋଇଥିଲେ ବ୍ରହ୍ମାଙ୍କ ନାସିକାରୁ। ବରାହ ଅବତାର ଦୁଇଟା ଅଛି, ଗୋଟେ ଶ୍ୱେତ ବରାହ, ଆଉ ଗୋଟେ ବରାହ ଅବତାର ବା କୃଷ୍ଣ ଅବତାର ବୋଲି କୁହାଯାଉ, କୃଷ୍ଣ ବରାହ ବୋଲି କୁହାଯାଉନି, କିନ୍ତୁ ବରାହ, ଶ୍ୱେତ ବରାହ ବ୍ରହ୍ମାଙ୍କ ନାସିକାରୁ ଉତ୍ପନ୍ନ ହୋଇଥିଲେ। ସେଠୁ ବରାହ ମୂର୍ତ୍ତିରେ ସାଙ୍ଗେ ସାଙ୍ଗେ ପରିଣତ ହେଇ ଆମେ ପୂର୍ବେ ଆଲୋଚନା କରିଛେ, ସମୁଦ୍ର କୂଳରେ ବସି ପଙ୍କ କାଦୁଅ ଘାଣ୍ଟି ଯେମିତି କରିବା କଥା ବରାହ, ବରାହର ଯେଉଁଭଳିଆ ଆଚରଣ କାର୍ଯ୍ୟ, ବରାହ ରୂପ ବା ବରାହ ଶରୀର କେବଳ ଭଗବାନ ନେଇନାହାନ୍ତି, ତାର ଆଚରଣ ଟିକେ ସୁନ୍ଦର ଭାବରେ କରୁଛନ୍ତି। ପଙ୍କ ଭିତରେ ମୁହଁ ପୁରେଇ ମାଟି ଖୋଳି ତାରି ଫିଙ୍ଗି ଫୋପାଡ଼ି ଦେହ ମୁଣ୍ଡ ପଙ୍କରେ ବୋଳି ହୋଇ ତା ଭିତରୁ ପୋକ ଜୋକ ମୁଥା କେତ ମୂଳ ଇତ୍ୟାଦି କଣ ବାହାର କରିକିରି ଭକ୍ଷଣ କରୁଛନ୍ତି, ଏବଂ ପର୍ବତ ଆକାର ଚତୁର୍ଷଣ ଦେଖିଲେ ଏଟା କି ଜନ୍ତୁ, ବ୍ରହ୍ମାଙ୍କ ପୁତ୍ର ମାନେ ଚତୁର୍ଷଣ ଦେଖିଲେ କି ଜନ୍ତୁ, ବନ୍ୟ ବରାହ ଭଳିଆ ଦୃଷ୍ଟି, ସେଗୁଡା ତ ଭଗବାନଙ୍କ ଅଂଶ, ସେଗୁଡା ତ ଭଗବାନଙ୍କ ଅବତାର, ଭଗବାନଙ୍କୁ ବୁଲିଲାକୁ ଭଗବାନ ଚିହ୍ନି ପାରୁନାହାନ୍ତି, ଏମିତି ଗୁଡେ କରନ୍ତି ଆଉ କଣ, ଏମିତି ଗୁଡେ ନାନା ମିଶା ଲେଳା କରନ୍ତି, ଚକିତ ହେଇ ଚାହିଁଲେ ଇଏ କାହିଁକି ପ୍ରକାଶ ପାଇଛି।
ଏଡ଼େ ବଡ଼ ଜନ୍ତୁ କାହିଁକି ସୃଷ୍ଟି ହେଲା, ଇଏ ବ୍ରହ୍ମାଣ୍ଡକୁ କ'ଣ କରିବ, ନଷ୍ଟ କରିବ କି ହବ କି, ଏଣୁ ତେଣୁ ବସି ଚାରି ଭାଇ ଚିନ୍ତା କରୁଛନ୍ତି। ହଁ, ଏତିକବେଳେ ସେ ବରାହ କ'ଣ କଲେ ନା, ତାଙ୍କ ଦେହକୁ ଝାଡ଼ି ଦେଲେ, ପଙ୍କ ଗୁଡ଼ା ବୋଳି ହେଇଥିଲା ତ ଝାଡ଼ି ଦେଲେ ଖୁବ ଜୋରରେ। କୁକୁର ଫୁକୁର ଗୁଡ଼ାକ ଦେହକୁ ଝାଡ଼ନ୍ତିନି ବେଶୀ, ମାଛି ପାଛି କାମୁଡ଼ିଲେ ସେମାନେ ସେ ଝାଡ଼ି ଦେଲେ, ଯେମିତି ଦେହକୁ ଏତିକି ଜୋରରେ ଝାଡ଼ି ଦେଲେ, ପଙ୍କ କାଦୁଅ ପାଣି ଯୋଉ ଗୋଳି ହେଇଥିଲା ତାଙ୍କ ସେ ଛିଟା ସବୁ ଛିଟି ହେଇକି ଚାରିପଟକୁ ଚତୁଷଣଙ୍କ ଦେହରେ କେତେ ଟଙ୍କା ପଡ଼ିଗଲା, ଯେମିତି ପଡ଼ିଗଲା ତାଙ୍କ ଜ୍ଞାନ ପ୍ରକାଶ ପାଇଗଲା। ଆଉ ପଙ୍କ କାଦୁଅ ମଧ୍ୟ ପ୍ରସାଦ ହେଇଛି, ଜଗନ୍ନାଥଙ୍କ ଦେହରୁ ଚନ୍ଦନ ଟିକେ ଆଣିଲେ ଆମର ଯୋଉ କାମ କରୁଛି, ବରାହ ଅବତାରଙ୍କ ଦେହରୁ ପଙ୍କ କାଦୁଅ ଟିକେ ଛେଟି ହେଇକି ଦେହରେ ପଡ଼ିଗଲେ ତାଠୁ ବଳଦା କାମ କରୁଛି, ସ୍ପଷ୍ଟ ହେଇଗଲା ଜ୍ଞାନ ପ୍ରସାଦ ହେଇଗଲା, ପ୍ରସାଦ ପାଇଗଲେ, ପ୍ରସାଦ ପାଇଗଲେ। ଉଦ୍ଧବ ଯେ ଭଗବାନଙ୍କୁ କହିଛନ୍ତି, ଏକାଦଶ ସ୍କନ୍ଦ ସବୁ ଶୁଣି ସାରିଲା ପରେ, ଉଦ୍ଧବ ତୁମେ ପଳେଇ ଯା ବଦ୍ରିକା ଆଶ୍ରମ, ପରମ ରମଣୀୟ ସ୍ଥାନ, ପରମ ପବିତ୍ର ସ୍ଥାନ, ସେଇଠି ବ୍ୟାସଙ୍କର ଚିତ୍ତ ଶୁଦ୍ଧି ଲାଭ କରିଛି, ସକଳ ଶାସ୍ତ୍ରର ରଚୟିତା, ବେଦ ବିଭାଜନ କର୍ତ୍ତା, ବେଦ ଗର୍ଭ ଯାହାଙ୍କ ପେଟରେ ବେଦ ରହିଛି, ତାଙ୍କର ଚିତ୍ତ ଶାନ୍ତି ଆସୁନି, ସେଟା କି ଟାଇପ୍ର ଅଶାନ୍ତି ହେଇଯିବ, ଏ ଜାଗତିକ ଅଶାନ୍ତି ନୁହେଁ, ପାରମାର୍ଥିକ ଅଶାନ୍ତି, ତୃପ୍ତି ଆସୁନି। ହଉ ପଳେଇଗଲେ ବଦ୍ରନାଥଠୁ ଆଠ ଦଶ କିଲୋମିଟର ଉପରକୁ ଗଲେ ମାନା ଗାଁ ବୋଲି ଗୋଟିଏ ଜାଗା ଅଛି, ସେଠି ସରସ୍ୱତୀ ନଦୀ ପ୍ରକାଶ ପାଇଛନ୍ତି, ସେଠି ବାହାରିଛନ୍ତି। ହଉ ସେଇ ସରସ୍ୱତୀ ନଦୀର ଆଉ ଟିକେ ଉର୍ଦ୍ଧ୍ୱକୁ ଉଠିଲେ ମାନେ ସେ ତୀଖ ପାହାଡ଼ଟା ଚଢ଼ିକିରି ଉପରକୁ ଯିବାକୁ ହବ, କି ମନୋହର ବ୍ୟାସଗୁମ୍ଫା, ମନୋହର ବ୍ୟାସଗୁମ୍ଫା, ତା ନାଁ ବ୍ୟାସଗୁମ୍ଫା। ଏଥର ଯାଇଥିଲେ ଆମ ପିଲାମାନଙ୍କୁ ସହଜରେ ଯାହା ଯାଇକି ଦର୍ଶନ କରି ଆସ, ଏ ଦୁର୍ଲଭ ସ୍ଥାନ ଆଉ ପାଇବନି ଜୀବନରେ, ଯାଇଥିଲେ ଘୋଷାଡ଼ି ଘୋଷାଡ଼ି ହେଇ ଚଢ଼ିକିରି ଯାଇଥିଲେ, ସେତିକି କଷ୍ଟ କରିକିରି, ଆଉ ସେତିକି ପଳେଇଲା ପରେ ପ୍ରାଣଟା ପବିତ୍ର ହେଇଯିବ, ଏ ଦୁଃଖ କଷ୍ଟ କୁଆଡ଼େ ପଳେଇବ, ସାର୍ଥକ ହେଇଗଲା ମୋର ଦର୍ଶନ ବୋଲିକିରି ଅନୁଭବ ହବ ସରସ୍ୱତୀଙ୍କ ଦୃଶ୍ୟ, ସେ କେମିତି ସେ ଭିତରୁ ବାହାରୁଛନ୍ତି। ରହସ୍ୟ ପିଲାମାନେ କଥା ହଉଥିଲେ, କିଏ ଗୋଟେ କହିଲା ବେଳା କି ମୁଁ ଯାଇକି ସେଠୁ ପାଣି ଟିକେ ଆଣିବି, ଆଉ ଜଣେ କହିଲା ସେ ପାଣିରେ ହାତ ପଡ଼ିବ, ଗ୍ରାଇଣ୍ଡିଂ ଗ୍ରାଇଣ୍ଡର ପେଷିଲା ଭଳିଆ ପେଷି ଦବ ତ ସେ ଭିତରେ, କାହିଁକି ନା ପ୍ରକୃତରେ ସେ ପଥର ଭିତରେ ସେ ପାଣି ଗ୍ରାଇଣ୍ଡିଂ ଭଳିଆ ହୋଇଥାଏ, ଗ୍ରାଇଣ୍ଡର ଭଳିଆ ଘୁରୁଛି, ବଡ଼ ମନୋହର ଦୃଶ୍ୟ ଆଜ୍ଞା, ଭୁଲି ହଉନି, ଏଇଟା ବାରମ୍ବାର ଦେଖିଲେ ମଧ୍ୟ ଭୁଲି ହଉନି। ବ୍ୟାସ ଗୁମ୍ଫାଟି ଦେଖିବେ, ଯୋଉଠି ଶାନ୍ତି ପାଇଛନ୍ତି ବ୍ୟାସଦେବ ବେଦ ଗ୍ରନ୍ଥ, ତାଙ୍କର ଫେରେ ଅଶାନ୍ତି, ସୁନ୍ଦର ଗୁମ୍ଫାଟିଏ, ଉପରେ ଦେଉଳ ଭଳିଆ ଟିକେ ଉଚ୍ଚା ଅଛି, ତାଳପତ୍ର ପୋଥି ଉଡ଼େଇ ଯେମିତି ଥୁଆ ହେଇଛି ଉପରେ, କିଏ ଯାଇଥିଲା କି ପିଲା କାହାର ମନେ ପଡ଼ୁଛି, ଦେଖିଛ ନା ନାହିଁ, ତାଳପତ୍ର ପୋଥି ଉଡ଼ିଏ ଯେମିତି ସବୁ ତା ଉପରେ, ତା ସେ ପଥର ସେଇଭଳିଆ ଉପରେ ସାଇଜ ହେଇ ଥୁଆ ହେଇଛି, ଗଦା ହେଇଛି ଉପରଟା, ତଳଟା ଗୁମ୍ଫାଟା, ଗୁମ୍ଫା ଉପର ଚୂଳଟା ଯେମିତି ଗୁଜିଆ ହେଇକି ଟିକେ ମନ୍ଦିର ଭଳିଆ ଉଚ୍ଚା ହେଇଯାଇଛି, ଗୁଡ଼ିଏ ତାଳପତ୍ର ପକ୍ଷୀ ତାପରେ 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 ଥୋଇ ଗୋଟେ ଗଦା ଗଲେ ଯେମିତି ଦୃଶ୍ୟ ଠିକ ତାଳପତ୍ର ପୋଥି ଭଳିଆ ସେ ଉପତି ଦେଖାଯାଉଛି। ଯାହା ହଉ ସେଇଠି ବ୍ୟାସଦେବ ଗୁରୁଦେବଙ୍କର ଏଇ ନାରଦ, ଏଇ ନାରଦ ନାରାୟଣ ଋଷିଙ୍କ ଶିଷ୍ୟ, ଯିଏ ବଦ୍ରନାଥରେ ମୂର୍ତ୍ତିମାନ ହେଇ ବସିଛନ୍ତି ନାରାୟଣ ଋଷି, ତାଙ୍କରି ଶିଷ୍ୟ ନାରଦ, ସେଇଠି ବ୍ୟାସଙ୍କର ମଧ୍ୟ ସେ ଗୁରୁ, ବ୍ୟାସଙ୍କର ଗୁରୁ ନାରାୟଣ ଋଷିଙ୍କ ଶିଷ୍ୟ ନାରଦ, କିନ୍ତୁ ବ୍ୟାସଙ୍କର ଗୁରୁ, ସେ ଆସି ପହଞ୍ଚିଲେ, କାହିଁକି ତୁମର ଏଇ ଚିତ୍ତ ଅଛନ୍ତି, ତମେ ଭଗବାନଙ୍କ ରସ ଗୋଟେ ଫୁଟେଇଛ, ଖାଲି ମହିମାଟାକୁ ଫୁଟେଇଲ, ଖାଲି ମହିମାଟାକୁ ଫୁଟେଇଲ ଶାସ୍ତ୍ରମାନଙ୍କରେ, ଭଗବାନଙ୍କର ମଧୁରା ଅତି ମଧୁର ରସ, ସେ କେମିତି ମିଠା କେମିତି ସ୍ୱାଦ, ସେଇଟା ଟିକେ ଚଖେଇଲେ ସିନା ପ୍ରଲୋଭିତ ହେଇଯିବ ପଳେଇ ଆସିବ, ସେ ସ୍ୱାଦଟା ନ ପାଇଲା ପର୍ଯ୍ୟନ୍ତ ସେ ତ ସଂସାର ସ୍ୱାଦରେ ମାତିଛି, ତାକୁ ଇଏ ସ୍ୱାଦଟା ଚଖେଇଲେ ସିନା ସିଏ ଆସିବ। କିଛି ଶିକ୍ଷା ଦେଲେ ଶହେଟି ଶ୍ଳୋକ କହିଲେ, ଏତେ ବିସ୍ତାର, ଏତେ ବିସ୍ତାର, ୟାକୁ ବିସ୍ତାର କର,
अष्टादश सहस्रेषु कृत्वा सत्यवती सूक्तम व्यासदेव अठर हजार श्लोक से शहे के श्लोक तात्पर्य को प्रकाश करते विस्तृत कर स्थान को पढ़ा उद्धव से स्थान को पढ़ा भयंकर ठंडा ये बद्रीनाथ जगटा आया केदारनाथ तुलन दि हजार फुट तले समुद्र पतन मापीदे से लेवल उच्चता एटा साढ़े बार हजार फुट आजिकल मीटर रही गला सब आगर कथा मुझे साढ़े बार हजार फुट उच्चा किंतु केदारनाथ चौदह हजार फुट उच्चा किंतु बद्रीनाथ ठंडा शीतलता केदारनाथ पाइबेनि से चली जीव आप चली पारे ठंडा संभाल हेनी बद्रीनाथ ठंडा संभाल हेनी छोड़े कुलकुल शीतल पवन बहुत इमें थंडा इमें शीत कंपी जीव देह कि आउ दि हजार फुट उपर रही केदारनाथ से पड़े आप ठंडा हेनी ठंडा अच्छे या तो कम यहाँ असह्य ठंडा से पड़े जाओ अलकानंदा बही जा सी अल्प दूर रू बाहर ग्लासीयर रु ग्लासीयर कहले बरफ स्तूप हजार हजार किलोमीटर व्यापी बरफर गोटे खंड मार कुनंद काल ग्लासीयर कहते सी गोटे ग्लासीयर रु जे भागीरथी बाहर सड़े मंदाकिनी बाहर गोटे पटे जड़े अलकानंदा गोटे पटे बाहर यमुना मध्य से ग्लासीयर रु बाहर आय छोट नदी तो बहुत आ तो से अलकानंद स्नान कर त्रिसंध्या शरीर शीतल हम से बस कर मत ध्यान कर संसार छुईबन उद्धव गोटे पद उत्तर देखते भागवत वर्णन अच्छे गोटे पद उत्तर देखते महाप्रभु ये कि कष्ट अलकानंद स्नान करी बद्रीनाथ भरिया शीतल स्थान रे प्राण जीव मु समुद्र कूड़िया लोक द्वारकावासी मोर चारिपटे समुद्र जगन्नाथ तीनपटे समुद्र कृष्ण चारिपटे समुद्र केड़े सुंदर आराम रे अच्छा ना शीत ना वर्षा ना खरा इभलिया स्थान रे अच्छी मोर जन्म इठी जीवन जापन इठी इसी मु कौन अवस्था मोर कौन हम बुढ़ा बयस कहीं से जीवि ना नाई हो सेठी ध्यान कले मत अलकानंद त्रिसंध्या स्नान कर मत ध्यान कले एकनिष्ठ भाव माया को बाहर हो त्रिगुणात्मिका माया को उत्तीर्ण हो माया तुमरा कि क्षति कर पारे उद्धव हसीदे महाप्रभु आपड़ मत समस्त ज्ञान मध्य से दे सारे एटा शेष कौन मुठ सब शुणी सारे मो बुद्धि मो अनुभव कर सारे माया को पार हवाप किसी कष्ट नहीं माया को पार हवाप किसी कष्ट नहीं ये कष्ट किए कर तपस्या फपस्या किए कर दरकार नहीं महाप्रभु दरकार नहीं आ तमें कौन कह तयोपभुक्त स्रगंध माल्य चंदन चर्चिता कौन गोटे पचार प्रसाद भोजिनो दासा तब माया जया महे तयोपभुक्त स्रगंध बासालंकार चर्चिता वस्त्र अलंकार फूल चंदन भोग राग खीरी मालपुआ किंतु तयोपभुक्त आपण भोग कर सारी आपण समर्पित हो आपण पिंधि पकईवे आपण खाई पकईवे आपण चंदन लगे पकईवे आपण माला पिंधि पकईवे दि घंटा घंटे तीन घंटा ताकू छड़ी ने आपण देह उल्लाके जब सब जीवन सारा से वस्त्र पिंधि से माला पिंधि से खाद्य भल भल खाइब भल भल पिंधि मूल्यवान वस्त्र अलंकार मूल्यवान पुष्पालंकार इत्यादि सब भोग कर परमानंद
ଖଣ୍ଡେ ବାଟରେ ମାୟା ରହିବ, ସେ ଦେଖିଦେବ ଭଗବାନଙ୍କୁ ଜଗନ୍ନାଥଙ୍କ ପ୍ରସାଦ ବେକରେ ବୁଲୁଛି, ହାତରେ ଜଗନ୍ନାଥଙ୍କ ତୁଳସୀ ଧରିକିରି ବୁଲୁଛି, ଖଣ୍ଡେ ଦୂରରେ ମାୟା ରହିବ, ପାଖ ବସିବନି। ତୟକୁ ଅଭ୍ୟକ୍ତ ସ୍ରକ ଗନ୍ଧ, ସ୍ରକ ଫୁଲମାଳା, ଗନ୍ଧ ଚନ୍ଦନ, ବାସ ବସ୍ତ୍ର, ଅଳଙ୍କାର ବିବିଧ ପୁଷ୍ପାଳଙ୍କାର, ପ୍ରସାଦ ଭୋଗ ହେଇଛି, ଏ ସବୁଗୁଡାକ ପ୍ରସାଦ ଭୋଜନ। ଆପଣଙ୍କ ପାଖରେ ଭୋଗ ହେଇଥିବା ପ୍ରସାଦ ଭୋଜନ କରିବ, ୟା ଛଡ଼ା ଆଉ କିଛି ଜାଗତିକ ବସ୍ତୁ ଛୁଇଁବନି। ଜାଗତିକ ବସ୍ତୁ ଛୁଇଁଲେ ମାୟା ପଶିଲା ଭିତରକୁ, ଏଗୁଡ଼ିକ ଭିତରେ ଯଦି ଜୀବନ ବିତେଇ ଦେବ ମାୟା କାହିଁ ଦୂରରେ ରହିବ। ତୟୋପଭୁକ୍ତ ସ୍ରଗନ୍ଧ ବାସାଳଙ୍କାର ଚର୍ଚ୍ଚିତା ପ୍ରସାଦ ଭୋଜନ ଦାସା, ଆପଣଙ୍କ ଦାସଟିଏ ହେଇଥିବ, ଆପଣଙ୍କ ମାୟାକୁ ଅନାୟାସରେ ଜୟ କରିଯିବ। ଜୟା ମହେ ଭଗବାନ ଟିକେ ମୁଁ ଟିକେ ହସିଲେ, ହଁ ଯେ ଉଠବ ଶୁଣ, ତମ ବି ଏତକ କେତେ ଲୋକ ଶୁଣୁନାହାନ୍ତି ଏପର୍ଯ୍ୟନ୍ତ ବ୍ୟାସଙ୍କ ରଚିତ ଏକାଦଶ ସ୍କନ୍ଦ, କେତେ ଜଣ ଏଇଟା ବୁଝିଲେଣି? ତପସ୍ୟା କରୁଛନ୍ତି, ମୂଲ୍ୟ ଦଉଛନ୍ତି କଷ୍ଟକୁ, ଏଇଟା ବୁଝୁଛନ୍ତି ମୂଲ୍ୟ ଦଉଛନ୍ତି, ଏଇଟା ବୁଝିପାରିବନି? ତମେ ବୁଝିପକାଇଲେ ସମସ୍ତେ ବୁଝିବେ। ଯା ଯା, ଜନକଲ୍ୟାଣ ଉଦ୍ଦେଶ୍ୟରେ, ମନୁଷ୍ୟମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ତୁ ଉଦ୍ଧବ ପଳେଇ ଯାଅ, ସେଠି ରହ, ସେଠି ଏଭଳିଆ କଠୋର ତପସ୍ୟା କର। ଲୋକ ଶିକ୍ଷା ନିମନ୍ତେ ମୁଁ କାଇଁ ଆସିଯାଇଥିଲି? ମୁଁ ତ ସେଠୁ ବୈକୁଣ୍ଠରୁ କହିଦେଇଥାନ୍ତି, ଏଇଟା ହେଇଯାଉ, ଇଚ୍ଛା କରିଦେଇଥାନ୍ତି, କହିବା ଦରକାର ନାହିଁ, ଇଚ୍ଛା କରିଦେଲେ ତାର ହେଇଯାଆନ୍ତା, ଏ ସମସ୍ତେ ମୁକ୍ତ ହେଇଯାଆନ୍ତୁ, ପଦକରେ ଗଲା, ଇଚ୍ଛା କରିଦେଲେ। ମୁଁ କାହିଁକି ଏତିକି କଷ୍ଟ କରୁଛି? ଲୋକ ଶିକ୍ଷା ନିମନ୍ତେ ତାର ମୂଲ୍ୟ ବୁଝନ୍ତୁ ଏବଂ ପ୍ରାପ୍ତ କରନ୍ତୁ। ଯଦି ମୂଲ୍ୟ ନ ବୁଝିବେ, ବସ୍ତୁଟା ପାଇଲେ ଆମେ ଦେଇ ପକେଇଲେ ତାକୁ ଫିଙ୍ଗା ଫୋପଡ଼ା କରିବେ, ତା ମୂଲ୍ୟଟା ବୁଝିଥିଲେ ତାକୁ ଯତ୍ନ କରି କାନିରେ ଗଣ୍ଠି ପକେଇକିରି ଅଣ୍ଟାରେ ଖୁସି ରଖିବା, ଘଡ଼ି ଘଡ଼ି ଦେଖୁଥିବେ ଅଛି ନା ନାହିଁ, ତା ମୂଲ୍ୟ ବୁଝିଲେ ନା? ଆଉ ସର୍ବରି ଶେଷ ସବରି ବନସ୍ତକୁ ଯାଇ କରି ବିଦାରିତ ହରି ମୂର୍ତ୍ତି ପଡ଼ି ଥାଇ ହରି ବିଦାରିତ କରି। ଉପେନ୍ଦ୍ର ଭଞ୍ଜଙ୍କୁ ଲେଖା ଲାଭନ୍ୟ ମୋତେ ଖାଦ୍ୟ ୟାରି ଉପରେ କରୁଛନ୍ତି। ବଦରି ଆଦରେ ଆଣି ସରୋବରେ ଧୋଇ ବିକା ତା ନଯିବ ବୋଲି ଆସନ୍ତି ପକାଇ, ସର୍ବରି ଶେଷ ସବରି ବନସ୍ତକୁ ଯାଇ, ସବର ନୀତି ଥାଏ କୋଳି ଗୋଟେଇକିରି ବିକିବା ତାର ବୃତ୍ତି, କୋଳି ଗୋଟେଇକିରି ବିକିବା ତାର ବୃତ୍ତି, ସେଥିରେ ସେ ପେଟ ଦୋଷେ କୋଳି ବୁଞ୍ଜି ପାହାନ୍ତରୁ ଯାଇ ଗୋଟେଇକିରି ଆଣିବ, ତାକୁ ଧୁଆ ଧୋଇକିରି ସଫା ତାଙ୍କ ବାଉଁଶାରେ ପୁରେଇବ, ବଜାରରେ ଯାଇ ବସିବ, ପିଲାମାନେ ସବୁ ଦୌଡ଼ି ଆସିବେ କୋଳି ବାଲି ଆସିଲା ବୋଲି, ଆଉ ଘରକୁ ଯିବେ ମା ପାଖରେ ଅଳି କରିବେ, ନହେଲେ ଚୋରି କରି ଆଣିବେ, କୋଳି ଚାଉଳ ମା ରୋଷେଇ କରିବ ବୋଲି ଥୋଇଛି ଧୋଇବ ବୋଲି ଆଞ୍ଜଳେ ଧରିକି ପଳେଇ ଆସିଲା, କୋଳି ବାଲିକି ଦେଇଦେଲା, କୋଳି ବୁଞ୍ଜି କିଣିକିରି ଖାଇଲା, ପିଲାମାନଙ୍କର ସ୍ୱଭାବ କିଏ ଧାନ ବୁଞ୍ଜିଆ ଧରି ପଳେଇ ଆସିଲା, କା ମା ଦେଲା ଅଳି କରିବାରୁ ନେ ନେ ଚାଉଳ ବୁଞ୍ଜିଆ ନେ ଦବୁ, ତାକୁ ଧାନ ଚାଉଳ ଦେଇକିରି କୋଳି ତାଠୁ ନିଅନ୍ତି, ସେ ନେଇକିରି ଖାଏ ସେଥିରେ ବଞ୍ଚେ। ଆଉ ଏ ଲୀଳା ଭଗବାନ ମଧ୍ୟ ଛାଡ଼ିନାହାନ୍ତି, ଏ କୋଳି ବାଲିଠୁ କୋଳି ସବରଣୀଠୁ କୋଳି ଖାଇବା ମଉଜ ଭଗବାନ ମଧ୍ୟ କରିଛନ୍ତି। କୃଷ୍ଣ କୃଷ୍ଣଙ୍କ କୋଳି ଖାଇ ଆପଣମାନେ ସମସ୍ତେ ଜାଣିଛନ୍ତି ନାଇଁ କି? ପେଟରେ ଧରିଛନ୍ତି ଗହମ ପୁଞ୍ଜି, ସେ ଦେଶରେ ଧାନ ନାହିଁ, ଗହମ ପୁଞ୍ଜି ପେଟରେ ଧରିଛନ୍ତି, ମାଆକୁ ଲୁଚେଇକି ଦଉଛନ୍ତି ମାଗାଲି ଦବୁ ବୋଲି, ବାଟାକୁ ଦୌଡ଼ିଛନ୍ତି କୋଳି ଲୋଭରେ ଦୌଡ଼ିଛନ୍ତି, ଦୌଡ଼ିକିରି ପହଞ୍ଚିଲା ବେଳକୁ ଆଉ ପେଟରେ କି ହାତରେ ଆଉ ଗହମ ନାହିଁ, ବାଟାକୁ ବୁଡ଼ି ଯାଇଛି ଧରିକିରି ଯାଇଛନ୍ତି, ଏଡ଼େ ବିକଳ ଭଗବାନଙ୍କ ଲୀଳା ଗୁଡା କି ମିଠା ଦେଖୁ, ଚୋଟା ଉପଦେଶ ଚୋଳିଆ କି ଦୌଡ଼ୁଛ କାହିଁକି? କୋଳି ସରିଯିବ, ଦୌଡ଼ିଛନ୍ତି କୋଳି ଖାଇବେ ବୋଲି, ପେଟରେ ଧରିଛନ୍ତି ଧାନ ଆଞ୍ଜୁଳାରେ କେତେ ରହିବ, ତାକୁ କେମିତି କଣ କରିବା, ଆଉ ଯେତେ ପଡ଼ିଯାଉଛି ପେଟରେ ଧରି ପକେଇଛନ୍ତି, ଦୌଡ଼ିଲା ବେଳେ ସବୁ ଦେବ ବୁଡ଼ି ଯାଇଛି ବାଟରେ, ସେଠି ଯାଇକିରି ପହଞ୍ଚିଗଲେ ଦୂରରୁ ଦେଖୁଛି ସବରି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ରସମୟ ରୂପଟିଏ ଧରିକିରି ଧାଉଁଛି, କି ଲାବଣ୍ୟମୟ ମୂର୍ତ୍ତିଏ, ସବ ସମସ୍ତ ହୃଦୟକୁ ଯିଏ ଟାଣିଦେବ ସେ ତୁ ବାହିଯାନ୍ତି, କେଡ଼େ ସୁନ୍ଦର ପିଲାଟି, କେଡ଼େ ସୁନ୍ଦର ପିଲା, କି ଦୁର୍ଲଭ ପିଲା ମଣିଷ ପିଲା, କି ସୁନ୍ଦର ଶିଶୁଟିଏ, ସିଏ ତନ୍ମୟ ହେଇକିରି ରୂପକୁ ଦେଖୁଛି, ଆସି ପହଞ୍ଚିଲେ
ଭଗିକିରି ତାର ବୋଝରେ ପକେଇଦେଲେ, ପେଟରେ ଧରିଥିବା ଧାନକୁ ଆଉ କଣ କରିବେ, ପକେଇଦେଲେ ପକେଇଦେଲେ ଯେମିତି ପକେଇ ଦେଇକିରି ହାତ ବଛାଇଲେ, ତତେ ଗହମ ଦେଲେ ମତେ କୋଳି ଦେ, ମୁହଁରେ କହିପାରୁନାହାନ୍ତି, ତାର ବୋଝରେ କୋଳି ବୋଝରେ ସେ ଗହମକୁ ପକେଇ ଦେଇ ଗୋଟେ ଜଣେ ଛେଲି ଆଉ ଥିବ ଆଉଟି ଜମିରେ ପକେଇ ଦେଇକିରି ହାତ ବଛାରି ଦେଲେ, ଇଏ ଯେତେ କୋଳି ଦଉଛି ତା ହାତକୁ ଅଣ୍ଟୁନି କାହିଁକି, ସେ ଶିଶୁର ଅଞ୍ଜଳିକି ଅଣ୍ଟୁନି ଯେତେ କୋଳି ଦଉଛି କାହିଁକି ଅଣ୍ଟୁନି, ମଧୁର ମୂର୍ତ୍ତିକି ଦେଖି ଦେଇ ସବୁତ ତନ୍ମୟ ହେଇଯାଇଛି, ହୃଦୟରେ ଭାବ ଆବେଗ ପଳିଯାଇଛି, ବନବାସ ନେଲେ କଣ ହେଲା, ହୃଦୟଟା ନିର୍ମଳ, ବେଶୀ ପାପ ପଙ୍କ ସେଗୁଡାକ ହୃଦୟରେ ପଶେ ନା, ଆମର ଯେତିକି ପଶେ ଏହି କଳିକାଳରେ ଆଉ ଆମର ଏଇ ପଢିଗଲାଠୁ ପାପ ପଙ୍କର ଗଙ୍ଗା ଯମୁନା ମିଳିତ ସ୍ରୋତ ତ୍ରିବେଣୀ ସ୍ରୋତ ତ୍ରିବେଣୀ ସ୍ରୋତ ତ ରଜ ତମ ସତ୍ଵ ତିନିଟା ଗୁଣ ପାପ ସ୍ରୋତ ନିରନ୍ତର ଆମ ଭିତରେ ପ୍ରବେଶ କରୁଛି ଯେ ସମୁଦ୍ର ଭର୍ତ୍ତି ହେଇଯାଉଛି, ଆମ ହୃଦୟ ଭର୍ତ୍ତି ହଉନି ପାପ ସ୍ରୋତରେ, ଆମର ବର୍ତ୍ତମାନ ବଣ ଜଙ୍ଗଲରେ ଏଟା ନାହିଁ, ପ୍ରକୃତି ଗୁଣରେ ସେମାନେ ରହିଲେ ତ ପ୍ରକୃତିର ରୂପ ପ୍ରକୃତିର ଶୋଭା ପ୍ରକୃତିର ଆୟୋଜନ ଭଗବାନଙ୍କ ସୃଷ୍ଟି ତ ଖାଇବାକୁ ମିଳିଯାଉଛି, ଚୋରି ହେବ କାହିଁକି, ଏଇ ପାହାଡ଼ ଉପରକୁ ପଳେଇ ନାନା ପ୍ରକାର ଫଳ ମୂଳ କନ୍ଦା ଭର୍ତ୍ତି ହେଇଛି, ଯାହା ଆଣିଲା ପେଟି ଖାଇଲା କାହିଁକି ଚୋରି ହେବ, ଯୋଉଠି ହେଇଗଲେ ସେଟା ଆରାମ ସେତେବେଳେ ଲାଗୁଛି ଶାନ୍ତି ଲାଗୁଛି ଶୋଇପଡ଼ିଆ ଖଣ୍ଡେ ସଙ୍ଗେ ସଙ୍ଗେ ନିଦ ହେଇଗଲା, ସେମାନଙ୍କ ହୃଦୟରେ ପାପ ପଙ୍କ ପଶେନା, ସେମାନେ ଅତ୍ୟନ୍ତ ସରଳ ନିଷ୍କପଟ ସାଧୁ ସ୍ୱଭାବ, ଚୋରି କଣ ଜାଣନ୍ତିନି, ମୁଁ ଆଖିରେ ଦେଖିବା କଥା କହୁଛେ, ନକ୍ସଲାଇଟ୍ ଡ୍ୟୁଟିରେ ଏ ଯୋଉ ସ୍ଲେଟ୍ କମଳା ଗୁଡାକ ନାହିଁ, ଆମେ କାଶ୍ମୀରରୁ କିଣୁଛେ, ଏଠି 150 ଟଙ୍କା 100 ଟଙ୍କା 120 ଟଙ୍କା କିଲୋ କିଣୁଛେ, ୟାଠୁ ଭଲ କମଳା ତ ସେ ତୁମ୍ବା ଜଙ୍ଗଲରେ ମହେନ୍ଦ୍ରଗିରିର ପାଦଦେଶ ଗୋଟେ ପୁରୁଷ ଭର୍ତ୍ତି ଯୁଆଡେ ଦେଖିବ ଜଙ୍ଗଲ ତମାମ ସେଇ କମଳା ଗୁଡାକ କି ସୁସ୍ୱାଦୁ କି ମିଠା ସିଏ କି ଅପୂର୍ବ କମଳା, ଯାହା ହଉ ତ ଏ ବେପାରୀମାନେ ଯିବେ ସେ ସବୁ ତାକୁ ସେ ଏମାନେ ସବୁ ଜଙ୍ଗଲଟାକୁ ବାଣ୍ଟି ଦେଇଛନ୍ତି, କମଳା ଫଳିବ ଫୁଲ ହବ ଏ କନ୍ଧମାନେ ସଉରାମାନେ ସବୁ ବାଣ୍ଟି ଦେଇଛନ୍ତି, ଏ ଖଣ୍ଡାକ ମୋର ସେ ଖଣ୍ଡାକ ତାର ସେ ଖଣ୍ଡାକ ତାର ଯିଏ ଖଣ୍ଡ ଖଣ୍ଡ ଆବୁଡ଼ି ବସିଛନ୍ତି, ସେ ଯୋଉ 200-300-500 ଲକ୍ଷ କମଳା ଗଛ ଅଛି ସେ ବଣ ଖଣ୍ଡ କରେ, ବଣ କଣ ପାହାଡ଼ିଆ ଜାଗା ଗୁଡାକ ତ ତାର ଭିତରେ ଅଛି, ଏ ବେପାରୀମାନେ ପହଞ୍ଚେ ହରେ ତତେ ସେଦିନ 10 ଟଙ୍କା ଦେଲି ନେଇକିରି ନୋଟ୍ଟେ ଚକ ଚକ ଦୁଷ୍ଟା ନୂଆଟା, ହଁ ବାବୁ 10 ଟଙ୍କା ଦେଲି, ହଁ ବାବୁ ଏଟା ଆମେ ଶୁଣିବା କଥା ଦେଖିବା କଥା, କଣ ମୋର ଆଉ ଥରେ ଦରକାର ହେଲା ବୋଲି ତୋଠୁ 5 ଟଙ୍କା ନେଇଗଲି ସେଥିରୁ, ହଁ ବାବୁ କେତେ ହେଲାରେ, ହଁ ବାବୁ ଆରେ 10-5-15 ହେଲାନି, ହଁ ବାବୁ ତାର ଗୋଟିଏ ଉତ୍ତର ହଁ ବାବୁ, ଆଉ ସେ ଦ୍ୱିତୀୟ କିଛି ଜାଣିନି, ଇଏ ଯାହା ବତେଇଲା ଦେଲା 10 ନେଲା ଫେରେଇ 5 ମିଶିକିରି 15 ତା ଉପରେ ହେଲା ତ ଆଉ କଣ, ଏ ଭଳିଆ ନିଷ୍କପଟ ଆଉ ସରଳ ସବରି ସେୟା ଦେଖିଦେଇ ମୁଗ୍ଧ ହେଇଯାଇଛି, ଏ ମୂର୍ତ୍ତି ଦେଖିଦେଇକି ମଧୁର ମୂର୍ତ୍ତି ସେପରି ଉଲ୍ଲାସିତ ପରମାନନ୍ଦମୟ ପରମାନନ୍ଦମୟ, କାହିଁକିନା କୋଳି ଖାଇବ ବୋଲି ଦୁଟିଛି ତେଣୁ ତାର ଆନନ୍ଦର ଶେଷ ସୀମା, ମାକୁ ନ ମାଗିକିରି ଗହମ ଧରପଳି ଆସୁଛି ଘରୁ ତ କେମିତି ଶୀଘ୍ର ପଳେଇବି, ଢାଳି ଦେଇଛନ୍ତି ହାତ ପସାରି ଦେଇଛନ୍ତି, ସେତିକିବେଳେ ମୂର୍ତ୍ତିକି ଦେଖିକିରି ମନ ହେଇଯାଇଛି ଶବରୀର, ପିଲାଟିକି ଦେଖିଲେ ମୋର ସବୁତକ କୋଳି ଆକୁ ଦେଇ ପକାଇକି ସବୁତକ କୋଳି ଆକୁ ଖାଇ ଦିଅନ୍ତି, ତା ମନରେ ଟିକେ ଭାବ ପଳିଯାଇଛି, ଅନ୍ତର୍ଯ୍ୟାମି ସେ ଭାବଟାକୁ କହୁଛନ୍ତି ଯେତକ ଆଣିଛୁ ସବୁ ତୁ ବହୁତ ଭାବିଥିଲୁ ମନରେ ଉଦୟ ମତେ, ତାକୁ ତୃପ୍ତି କରିବା ପାଇଁ ସେ ଯେତେ କୋଳି ଦଉଛି ଅଞ୍ଜଳି ଭର୍ତ୍ତି ହଉନି, ଯେତେ କୋଳି ଦଉଛି ଅଞ୍ଜଳି ଭର୍ତ୍ତି ହଉନି, ସେସବୁ ବୋଝଟା ଢାଳିଦେଲା ହଲେଇକିରି କୋଠି କୋଣରେ ଫୋଣରେ ରହିଥିବ ଢାଳିଦେଲା ହାତରେ, ଢାଳି ଦେଇକିରି ବୋଝ ଟିକେ ଚାହିଁଦେଲା ବେଳକୁ ମଣିମୁକ୍ତା ଭର୍ତ୍ତି ହେଇଯାଇଛି, ମଣିମୁକ୍ତାରେ ଘରେ ଏଗୁଡା କଣ କରିବି, ଏଗୁଡା କଣ କରିବି,
ତୋ ପଦାର୍ଥ ତୁ ନେ ରୂପ ଟିକେ ମୋର ସବୁବେଳେ ମନେ ପଡୁଥାଉ, ଏ ମଧୁର ମୂର୍ତ୍ତିକୁ ମୁଁ ପ୍ରତିଦିନ ଟିକେ କେମିତି ଦର୍ଶନ କରୁଥିବି, ସେତିକି ପ୍ରଭୁ ଦାନ କରନ୍ତୁ, ଏ ମଣିମୁକ୍ତ ମୋର ଆବଶ୍ୟକ ନାହିଁ, ନିଅନ୍ତୁ। ହଁ ମୋ ରୂପ ଦର୍ଶନ ପାଇବୁ, ମୁଁ ତତେ ଏ ମୂର୍ତ୍ତି ସବୁବେଳେ ଦେଖିବି, ତୁ ମୋତେ ନୀତି କୋଳି ଦବୁ ନା? ହଁ ନୀତି କୋଳି ଆଣିଦେବି। ଆଉ ନୀତି ବୋଧେ ମଣିମୁକ୍ତ ନେଇକିରି ଯାଉଥିବୁ, ବୁଢ଼ୀ ତାକୁ ରଖିଥା ତୋ ବାଡ଼ି ପଟେ। ଭଗବାନଙ୍କର ଏଇଭଳିଆ ଗୋଟେ ବାଳ ଲୀଳା, ବାଳ ଲୀଳା ଶବରୀଟିଏ, ଓ ସେଇଭଳିଆ ଗୋଟିଏ ଶବରୀ ଅରଣ୍ୟକୁ ଯାଇକିରି ରାତି ଅଧୁରୁ ଉଠି ପେଟ ପୋଷିବ ବୋଲି ବରକୋଳି ଗଛ ମୂଳେ ବରକୋଳି ପାଚିକିରି ଝଡ଼ି ପଡ଼ିଥିବ, ବଣରେ ଅନ୍ୟାନ୍ୟ କୋଳି ଅଛି, ଅନ୍ଧାରିଆ ଅନ୍ଧାରିଆ ଟିକେ ଅଛି, ଏମିତି ଅଣ୍ଡାଳ ଉଠି ଚାରିଆଡ଼େ କୋଳି ପଡ଼ିଥିବ, ଅଣ୍ଡାଳି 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 ଏକାଠି କରିକି ବାଉଁଶିଆରେ ଭର୍ତ୍ତି କଲା, ଯାହା ମିଳିଲା ପୋଖରୀକି ଆସିଲା ନଈକି ଆସିଲା ଧୋଇବ ବୋଲି, କି ଖାଲ ଖଣାରେ ଗୋଟେ ପାଣି ଥିବ ବଣ ଭିତରେ ଧୋଇଲା। ସର୍ବରି ଶେଷେ ସବରି ବନସ୍ଥକୁ ଯାଇ କୁଳି ଗୋଟୁଛି, ହରି ବିତାରିତ କରି ମୁକ୍ତି ପଡ଼ିଥାଏ। ଦୈବାତ ବସି ଗଛ ବୋଳେ କଣ ହେଇଛି ନା, ମୁଁ ଭକ୍ତ ଗଜରାଜକୁ ସିଂହ ମାଡ଼ି ବସି ତାର କୁମ୍ଭକୁ ବିଜୀର୍ଣ୍ଣ କରିଦେଇଛି, ଗଜମୂର୍ତ୍ତି ଗୁଡା ବୁଡ଼ି ହେଇ ପଡ଼ିଛି, ସେଗୁଡାକ ମଧ୍ୟ ବରକୋଳି ସାଥିରେ ପଡ଼ି ଯାଇଛି। ହରି ବିଦା ହରି ସିଂହ ବିଦାରିତ କରି ମୂର୍ତ୍ତି ପଡ଼ିଥାଏ, ବକ୍ତରୀ ଆଦରେ ଆଣି ସରୋବରେ ଧୋଇ, ସେଗୁଡାକ ବରକୋଳି ସାଥିରେ ପଡ଼ି ଯାଇଛି, ସେଗୁଡା ମଧ୍ୟ ଟାଣ ଦଉଛି, ବରକୋଳି ହାତକୁ ଲାଗୁଛି, ବରକୋଳି ଗୁଡାକ ବୋଲି ଧରିକିରି ପୁଡି ଅନ୍ଧାରରେ ତ ଦୁଶୁନି, ଧୋଇଦେଲା ତାପରେ ଧୂଳି ମଇଳା ଛାଡ଼ିଗଲା, ଇ ଉଡ଼ା କଣ, ଉଡ଼ା ତ କୋଳି ନୁହଁ କି ପଥର ଉଡ଼େ, ସେଠି ସେତକ ବାଛିକିରି ଫୋପାଡ଼ି ଦେବା, ସେଇଠି ସେତକ ବାଛିକିରି ଫୋପାଡ଼ି ଦେଲା, କୋଳି ତକ ଧରିକିରି ଆସିଲା, ଗଜ ମତେ ତକ ଫିଙ୍ଗି ଦେଇକିରି ଆସିଲା, ସେଠି କାହିଁକି ନା ଏଇଟା ପିଲାମାନେ କିଣିବେନି, ପିଲାମାନେ ଉଡ଼ା ଖାଇବେନି, ମତେ ଧାନ ଚାଉଳ ଦେବେନି, ଅର୍ଥାତ୍ ସେ ମୂର୍ତ୍ତିର ମୂଲ୍ୟ ଜାଣି ନାହିଁ। ଏଥିରୁ ଗୋଟିଏ ମୂର୍ତ୍ତି ତୁ ଯଦି ଜହରୀ ପାଖରେ ନେଇ ବିକିଦବୁ, ତୋର ଦଶ ପୁରୁଷ ପର୍ଯ୍ୟନ୍ତ ଅନ୍ନ ଅଭାବ ହବନି। କେତେ ଖର୍ଚ୍ଚ କରୁଛନ୍ତି କରନ୍ତୁ, ଏଭଳିଆ ମୂଲ୍ୟବାନ ବସ୍ତୁ ଏ ଗଜ ମୂର୍ତ୍ତି, ତା ମୂଲ୍ୟ ସେ ବୁଝୁନି ବୋଲି କଣ ପଥର ଗୋଟେ ଫୋପାଡ଼ି ଦେଇକି ବୁଝୁ, କଣ ପଥର କିଭଳିଆ ଜ୍ଞାନ ତାର। ଆଉ ଗୋଟିଏ ପଦ ଦଉଛନ୍ତି, ହୟ ଗଜ ଉପଜୀବ୍ୟ ଭ୍ରମନ୍ତି କେଦାରେ ମାରାଗ ଜ୍ୟୋତିକି କରି ଜବ ସହ ମନରେ ଘ୍ରାଣ କରେ ମଣ କଣ ମଣନ୍ତି ତେଣୁ ତୁଚ୍ଛ ଭାବନ୍ତି ଏହୁ ପଥର ପଥରେ ଏକ ସ୍ୱଚ୍ଛ। ଅଜ୍ଞାନ ହେଇଗଲେ ମଣିଷ କେମିତି ଭଲ ଭଲ ଜିନିଷକୁ ଧରିପାରେ ନା, ପାତ୍ରରେ ପାଇଲେ ମଧ୍ୟ ତା ମୂଲ୍ୟ ନ ବୁଝେ ନା। ତ ଗଜ ହୟ ଉପଜୀବ୍ୟ, ଉପଜୀବ୍ୟ ମଣିଷକୁ ଆଶ୍ରୟ କରି ରହିଥିବା ଘୋଡ଼ା ହାତୀ ପ୍ରଭୃତି ପଡ଼ିଆରେ ଘାସ ଖାଇବାକୁ ବୁଲନ୍ତି, ଦୂରରୁ ଦେଖିଲେ କଣ ଘାସ ବୁଦାଟେ ଛଳଫଳ ଛଳଫଳ ହେଇକିରି ନ ଏମିତି ଗୋଟେ ଦୁଶୁଛି ଖରା ପଡ଼ିକିରି, ଆଉ ସୁନ୍ଦର କଅଳିକିରି ରହିଛି ଦୁର୍ବାଦଳ ଶ୍ୟାମ ଘାସ ବୁଦାଟିଏ, ଲୋଭରେ ଖାଇବାକୁ ଗଲେ କଅଳିଆ ଘାସ ମେଚେ ଅଛି ବୋଲି ସେଠି ଦୂରକେ ସେଠି ଯାଇକି ଦେଖିଲା ବେଳକୁ ଗୋଟା ଘାସ ନୁହଁ, ଆଉ କଣ ଘାସ ରଙ୍ଗର କଣ ଗୋଟେ ଦୁଶୁଛି, ଶୁଙ୍ଘିଲେ ସେମାନେ ଶୁଙ୍ଘିକିରି ସବୁ ଜାଣିବେ ଗୋଟା ଘାସ ନୁହଁ, କଣଟେ କଣ ଗୋଟେ ପଥରଟେ ପଡିଛି ତା ଉପରେ ଏମିତି ଗୋଟେ ଜ୍ୟୋତିର୍ମୟ ଆଭା ସୂର୍ଯ୍ୟ କିରଣ ପଡିକିରି ଘାସ ବୁଦା ଭଳିଆ ଦୂରକୁ ଦେଖାଯାଉଛି, ତାର ଗୋଟେ ଜ୍ୟୋତିର୍ମୟ ଆଭା ଅଛି। ମାରାଗ ଜ୍ୟୋତିକି କରି ଜବସ ମନରେ, ଜବସ କଅଳିଆ ଘାସ, ମାରାଗ ଇନ୍ଦ୍ର ନୀଳମଣି, ମାରାଗ ଶବ୍ଦର ଅର୍ଥ ଇନ୍ଦ୍ର ନୀଳମଣି, ଜବସ ଶବ୍ଦର ଅର୍ଥ ଘାସ, ଜବସ ଶବ୍ଦର ପ୍ରୟୋଗ ଅଛି ଆମର ବହୁ ସ୍ଥାନରେ ଜବସ, ତ ସେମାନେ ତାକୁ ଶୁଙ୍ଘି ଦେଇକିରି ଛାଡ଼ି ଦେଇ ପଳାନ୍ତି, ଭାବନ୍ତି ଏହୁ ପଥର ପଥରେ ଏକ ସ୍ୱଚ୍ଛ, ଏଣୁ କଣ ସ୍ୱଚ୍ଛ ପଥରଟିରେ ଏଇଟା ଘାସ ବୁଦା ନୁହଁ, ଯେପରି ଅଜ୍ଞାନ ତାର ମୂଲ୍ୟ ବୁଝନ୍ତିନି ଛାଡ଼ି ଦେଇ ପଳେଇ ଆସନ୍ତି, ଅରଣ୍ୟର ଶବରୀ ଯେପରି ଗଜମତିକି ଫିଙ୍ଗି ଦେଇ ପଳେଇ ଆସେ, ଉଦ୍ଧବ ଏ ମ
ମନୁଷ୍ୟକୁ ଦେଇ ପକେଇଲେ କଣ ହବ? ସେ ଯଦି ନିଜେ ତା ମୂଲ୍ୟ ନ ବୁଝିବ, କଷ୍ଟ କରିକିରି ନ ବୁଝିବ, ସେଟା ସେ ଜାଣିବନି, ଫିଙ୍ଗି ଦେଇ ପଳେଇବ। ସେଥିରେ ମୁଁ ଦିଏ ନା, ତୁ କଷ୍ଟ କରେ, ତା ମୂଲ୍ୟ ବୁଝୁ, ପା ରତ୍ନ ଭଳିଆ ସମ୍ପତ୍ତି କେବେ ଯତ୍ନରେ ରଖିବୁ। ଏଣୁ ତୁମେ ଯାଅ ଉଦ୍ଧବ, ତୁମେ ଯାଅ ସେଠି ଲୋକ ଶିକ୍ଷା ନିମନ୍ତେ କଠୋର କଷ୍ଟକର ତପସ୍ୟାର ଶିକ୍ଷା ପ୍ରଦାନ କର। ଏବେ ମଧ୍ୟ ଉଦ୍ଧବ ଅଛନ୍ତି ନା ସେଠି? ନା ନାହାନ୍ତି, ଦର୍ଶନ କରିଛନ୍ତି କିଏ? ସେ କରିନାହାନ୍ତି, କରିବା ଲୋକ କରୁଛନ୍ତି। କ୍ୱଚିତ୍ କାଁ ଭା, ଏବେ ମଧ୍ୟ ଉଦ୍ଧବ ସେଠି ଅଛନ୍ତି ଓ ତାଙ୍କ ଦର୍ଶନ ମିଳୁଛି। କାରଣ ତପଭୂମିଟା ଆଉ କୁଆଡେ ଯିବେନି, ଭଗବାନ ଦେଇଛନ୍ତି। ଯିଏ ଏଡ଼େ ସହଜରେ ମାୟାକୁ ଅତିକ୍ରମର କୌଶଳ ଜାଣିଛନ୍ତି, ଭଗବାନ କହିଲେ ଏଇଟା ତୁମେ ଜଗତକୁ ଶିକ୍ଷା ଦେଲେ କେହି ବୁଝିବେନି, ପେଟେ ଖାଇଦେଇ ଶୋଇ ପଡ଼ିବେ, ଜଗନ୍ନାଥଙ୍କ ପ୍ରସାଦ ଖାଇକିରି ମାୟାକୁ ଉତ୍ତୀର୍ଣ୍ଣ ହେଲେ ଆଉ ବୁଝିବେନି, ମାୟା ବଢିବ, ଥୋଡ଼େ ଖାଇବେ, ଥୋଡ଼େ ଲୁଚେଇକିରି ଆଣିବେ, ବୋହି ଆଣିବେ ଘରୁ କାଲି ଖାଇବି ବୋଲି, ଆ ମାୟା ପଡ଼ିଲା ନା କମିଲା, ମୂଲ୍ୟ ବୁଝିବା ଦରକାର। ତପସ୍ୟା କରି କଷ୍ଟ କରି ଲୋକମାନଙ୍କର ଚିତ୍ତ ଶୁଦ୍ଧି କଲା ପରେ ଏଇ ବସ୍ତୁ ପ୍ରଦାନ କଲେ ସେ ବୁଝିବେ। ଯାହା ହଉ, ଗୀତାର ମହତ୍ଵ ଆରମ୍ଭ କରିବା ଗୋଟେ କୁଆଡେ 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 କଥା ପଳେଇଲା, ଯାଉ କାଳେ ଯାଉଛି, ଭଗବାନ ବି ତାରି ପାଖରେ ତ ବୁଲୁଛି, ଭଗବାନଙ୍କ ତାରି ପାଖରେ ତ ବୁଲୁଛି, ତାଙ୍କୁ ତ ଭୁଲି ଯାଇନା, ତାଙ୍କରି ଭିତରେ ତ ବାନ୍ଧି ହେଇକିରି ଅଛେ। ଆଉ ଆସନ୍ତାକାଲି ଏ ଶ୍ଳୋକ ସରିଛି, ପରବର୍ତ୍ତୀ ଶ୍ଳୋକ ଲେଖିବା, ପରବର୍ତ୍ତୀ ଶ୍ଳୋକଟା ପଢି ଦେଇଥିବା, ଏଇଟାରେ ଆଉ ବେଶୀ କିଛି ନାହିଁ। ଅବଜାନନ୍ତେ ନାଙ୍ଗ ମୁଢା ମାନସିଂ ତନୁମାଶ୍ରିତମ୍ ପରମ ଭାବମ୍ ଅଜାନନ୍ତୁ ମମ ଭୂତ ମହେଶ୍ୱରମ୍ ମୂଘାଶା ମୂଘ କର୍ମାଣାଂ ମୂଘ ଜ୍ଞାନ ବିଚେତସଃ ରାକ୍ଷସିଂ ଆସୁରିମ୍ ଚୈବ ପ୍ରକୃତିଂ ମୋହିନିଂ ଶ୍ରିତାଃ। ଏହି ଶ୍ଳୋକର ଭିତ୍ତିଭୂମି ଆଜି ଆମ ଆଲୋଚନା ଭିତରେ ପଡ଼ିଲା, ଯାହାଫଳରେ ଆମେ କାଲିକି ଶ୍ଳୋକଟାକୁ ବୁଝିପାରିବା। ମୁଘ ଶବ୍ଦର ଅର୍ଥ ବ୍ୟର୍ଥ, ବୃଥା, ଯୋଉଟା କାମ ଦିଏ ନା। ମୁଘ ଆଶା ମୁଘ କର୍ମଣ ମୁଘ ଜ୍ଞାନ ବିଚିତ ସହ ତା ମୂଲ୍ୟ ବୁଝ, ନ ବୁଝିଲେ ଏ ଶ୍ଳୋକରେ ସେଇ ତାତ୍ପର୍ଯ୍ୟ ଅଛି। ଆମେ ଆଲୋଚନା ପ୍ରସଙ୍ଗରେ ତାକୁ ହିଁ ଆଲୋଚନା କରିଛେ, ଗୀତା ଭିତରୁ ବାହାରିକି ଯାଇନେ, ଏ ଶ୍ଳୋକର ପ୍ରାକ୍ ପ୍ରସ୍ତୁତି ଆଜି ଆଲୋଚନା ହେଇଛି। ଆସନ୍ତାକାଲି ଏ ଶ୍ଳୋକଟି ଆଲୋଚନା କରିବା ପାଇଁ କଥା ବିଶ୍ରାମ କରନ୍ତୁ।